ସେଇ ଆର ପଟେ କ'ଣ ବାଉଁଶ ଗଛ ପଛ ପଟେ ବାଉଁଶ ଗଛ ପଛ ପଟେ ଟିକେ ଟିକେ ଜଷ୍ଟ ଦେଖାଯାଉଛି ଚଲା ଗଛ ମାମା ଦେଖିବୁ ଭିଡ଼ିଓ କର ଆସିଲା ଆସିଲା ଆଉ ଗୋଟେ ଆସିଲା ମାମା ଗୋଟେ ଟୁ ଆସିଲା ମାମା ଆସିଗଲା ଆଉ ଗୋଟେ ଟୁ ଟାଇଗର ଏଗୁଡ଼ା ଏବେ ବୋଧେ ଆଣିଛନ୍ତି ନା ନଥିବେ ନା ଏପଟେ ଦେଖିବା ରେ ଦିଟା ଏଠି टू टाइगर आधा गाछ में उठ रहा है देख देख टाइगर उठा के जोर बैटरी टाइगर टाइगर सा नो हियर सब बैठ गया नो हियर